Welcome ସାଙ୍ଗମାନେ, କିଟି କିଚେନ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଘରେ ତିଆରି କରିବା ହୋଟେଲ ପରି ଏକଦମ ପରଫେକ୍ଟ ମହେଶ୍ୱର ପାଗ। କେତେ କମ୍ ସମୟ ମଧ୍ୟରେ, କେତେ କମ୍ ସାମଗ୍ରୀରେ ଆପଣମାନେ ଏକଦମ ପରଫେକ୍ଟ ଭାବେ ମେଜରମେଣ୍ଟ ହିସାବରେ ଆପଣ ବନେଇ ପାରିବେ, ମୁଁ ଆଜି ଆପଣମାନଙ୍କୁ କହିବି। ଦେଖିପାରୁଥିବେ, ଗୋଟେ ପେନ୍ରେ ମୁଁ ଗୋଟେ କପ୍ ଚିନି ନେଇଛି। ଯେତିକି ଚିନି ନେଇଥିଲି, ତା'ର ଅଧା ପାଣି ଦେଇଛି। ଆପଣ ଯଦି ମେଜରମେଣ୍ଟ ହିସାବରେ କରିବେ, ଏକଦମ ପରଫେକ୍ଟ ବନିବ। ଏଠି ଦେଖିପାରୁଥିବେ, ମୁଁ ଘିଅକୁ ଗରମ କରିନେଇଛି। ସେଠି ଆମର ଘିଅ ଗରମ ହେଇସାରିଛି। ଏଠି ଆମର ଶିରା ହେବାକୁ 4ରୁ 5 ମିନିଟ୍ ଲାଗିଯିବ। ଏମିତି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟନ୍ତୁ, ତାକି ସେ ଭଲ ଭାବେ ଶିରାଟା ପରଫେକ୍ଟଲି ଭାବେ ରେଡ଼ି ହେଇଯିବ। ଆପଣ ଯଦି ପରଫେକ୍ଟ ମହେଶ୍ୱର ପାଗ ବନେଇବାକୁ ଚାହୁଁଛନ୍ତି, ତାହେଲେ ମେଜରମେଣ୍ଟ ହିସାବରେ ବନାନ୍ତୁ, ପରଫେକ୍ଟ ଭାବେ ବନିବ। ସେଠି ଆମର ଶିରା ବସିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଗୋଟେ ବାଉଲ୍ ଗୋଟେ କପ୍ ଦେଇଦେଇଛି ବେସନ। ଦେଖିପାରୁଥିବେ, ଗୋଟେ କପ୍ ବେସନ ନେଲା ପରେ ଏଥିରେ କ'ଣ କରିବେ ନା, ଯେଉଁ ଘିଅ ଗରମ ହେଇଛି, ସେଇ ଘିଅକୁ ଗୋଟେ ବଡ଼ ବାଉଲ୍ରେ କିମ୍ବା ବଡ଼ ବେଲା ସାହାଯ୍ୟରେ ଆଣିକି ଆପଣ ଗୋଟେ ଗୋଟେ କପ୍ ଦେଲା ପରେ ତାକୁ ଏମିତି ଘାଣ୍ଟିବେ। ଆପଣ ଘାଣ୍ଟିବେ। ଯଦି ଆପଣଙ୍କୁ ଲାଗୁଛି ଆପଣ ଏକଦମ ଶୁଖା ଶୁଖା ହେଇଯାଇଛି, ସେଥିରେ ପୁଣି ଥରେ ଘିଅ, ଗରମ ଘିଅକୁ ଆଣିକି ଦେବେ। ଗରମ ଘିଅକୁ ଦେଲା ପରେ ସେ ଏକଦମ ଭଲ ଭାବେ ପୁରା ଖାସ୍ତା ହେଇକି ପରଫେକ୍ଟ ଭାବେ ଆପଣଙ୍କର ମହେଶ୍ୱର ପାଗ ବନିବ। ଦେଖିପାରୁଥିବେ, ଏଠି ମୁଁ ବହୁତ ଭଲ ଭାବେ ତାକୁ ଘାଣ୍ଟି ନେଉଛି। ଏଥିରେ କିଛି ବେଶୀ ସାମଗ୍ରୀ ୟୁଜ୍ ହୁଏନି, ବେଶୀ ସମୟ ବି ଆପଣମାନଙ୍କର ନଷ୍ଟ ହୁଏନି। ଆପଣ ଚାହିଁଲେ ଏହାକୁ 15ରୁ 20 ମିନିଟ୍ ଭିତରେ ଘରେ ହୋଟେଲ ଟାଇପ୍ର ଟେଷ୍ଟ ବାଲା ମହେଶ୍ୱର ପାଗ ତିଆରି କରିକି ରେଡ଼ି କରିପାରିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଘାଣ୍ଟି ଦେଇଛି। ଏଠି ଆମର ଘିଅ ପୁଣି ଥରେ ଦରକାର ପଡ଼ିଲା, ତ ମୁଁ ପୁଣି ଥରେ ଗରମ କରିଥିବା ଘିଅକୁ ଦେଇଦେଇଛି। ଏଠି ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ଘାଣ୍ଟି ନେଉଛି। ଏଠି ଦେଖିପାରୁଥିବେ, କେତିକି ମୋଟା ବେଟରଟା ରଖିବେ। ବେଶୀ ପତଲା ରଖିବେନି, ଏତିକି ହିଁ ମୋଟା ରଖିବେ। ବେଶୀ ପତଲା କଲେ ଆମର ମହେଶ୍ୱର ପାଗ ଭଲସେ ପରଫେକ୍ଟଲି ଭାବେ ହେବନି। ଏଠି ଦେଖିପାରୁଥିବେ, ମୁଁ 4 ମିନିଟ୍ ରଖିବା ପରେ ବର୍ତ୍ତମାନ ଚାଲନ୍ତୁ, ଆମର ଶିରା ରେଡ଼ି ହେଇଛି ନା ନାହିଁ ତାକୁ ଦେଖିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଶିରାକୁ ବସେଇ ଦେଇଥିଲି। ତାକୁ ଏମିତି ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ବର୍ତ୍ତମାନ ଚାଲନ୍ତୁ, ତାକୁ ଚେକ୍ କରିବା ଆମର ହେଇଛି ନା ନାହିଁ। ଯଦି ଆମର ପରଫେକ୍ଟ ଭାବେ ଶିରା ହେଇନି, ତାକୁ ପୁଣି ଥରେ 2 ମିନିଟ୍ ପାଇଁ ଏମିତି ଛାଡ଼ି ଦିଅନ୍ତୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି। ଚାଲନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ଚେକ୍ କରିକି ଦେଖୁଛି ହେଇଛି ନା ନାହିଁ। ଦେଖନ୍ତୁ, ମୋତେ ଲାଗୁନି କାହିଁ ପାଗ ହେଲା ପରେ, ତ ପୁଣି ଥରେ 2 ମିନିଟ୍ ପାଇଁ ଆକୁ ଏମିତି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ। ଦେଖିପାରୁଥିବେ, ମୁଁ ତାକୁ ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିଛି। ତାକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ସେ ତଳ ପଟୁ ପୋଡ଼ିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର ପୁରା ପରଫେକ୍ଟ ଭାବେ ଅଠା ହେଇଗଲାଣି, ମାନେ ଆମର ଶିରା ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଯେଉଁ ନେଇଛନ୍ତି ନା ବେସନ ଆଉ ଘିଅକୁ ମିକ୍ସ କରିଥିଲେ, ତାକୁ ସେ ବେଟରଟାକୁ ଏଥିରେ ଦେଇଦେବା। ବେଟର ଦେଲାବେଳେ ଧ୍ୟାନ ରଖିବେ, ବେଟର ଯେତେବେଳେ ଦେଉଥିବେ ସେତେବେଳେ ତାକୁ ଘାଣ୍ଟୁଥିବେ, ନହେଲେ ସେ ଗୋଟେ ଜାଗାରେ ଜମିଯିବ। ସେଥିପାଇଁ ବେଟର ଦେଲାବେଳେ ତାକୁ ଏମିତି ଗୋଟେ ହାତରେ ଘାଣ୍ଟୁଥିବେ ନନ୍ଷ୍ଟପ୍। ଦେଖିପାରୁଥିବେ, ମୁଁ ତାକୁ ଦେବା ପରେ ଭଲ ଭାବେ ଘାଣ୍ଟି ନେଉଛି। ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବେ, ଏକଦମ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବେ। ତାକୁ ଏମିତି ନନ୍ଷ୍ଟପ୍ ଚଲେଇ ଚାଲୁଥିବେ। ଯେତେ ଭଲ ଭାବରେ ଆପଣମାନେ ଘାଣ୍ଟିବେ, ସେତେ ଭଲ ଭାବରେ ଆପଣମାନଙ୍କ ମହେଶ୍ୱର ପାଗ ପରଫେକ୍ଟ ଭାବେ ହୋଟେଲ ପରି ଯଦି ଆପଣମାନେ ଚାହୁଁଛନ୍ତି, ଆକୁ ବହୁତ ହି ଘାଣ୍ଟିବାକୁ ପଡ଼ିବ, ନହେଲେ ଇଏ ପରଫେକ୍ଟ ଭାବେ ହେବନି। ଦେଖନ୍ତୁ, ଏଠି ଆମର ଘାଣ୍ଟିବା ପରେ ମୁଁ ଗରମ ଘିଅକୁ ଦେଇଦେଇଛି ଗୋଟେ ବେଲା। ଗରମ ଘିଅ ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବେ। ଆପଣମାନେ ଗରମ ଘିଅ ଦେଲା ପରେ ନୋଟିସ୍ କରିପାରିବେ ଯେ ଆପଣଙ୍କର ଯେଉଁ ମହେଶ୍ୱର ପାଗ ବନାଉଛନ୍ତି, ସେ ଏକଦମ ଗୋଟେ ଅଠାଳିଆ ପାଗ ହେଇକି ଫୁଲି ଯାଉଛି। ଆପଣ ପୁରା ପରଫେକ୍ଟ ଭାବେ ଫୁଲିଗଲା ପରେ ଜାଣିଯିବେ ଯେ ଆପଣଙ୍କର ମହେଶ୍ୱର ପାଗ ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଦେଖିପାରୁଥିବେ, ସେ ଅଲରେଡ଼ି ଅଧା ହେଇ ଆସିଲାଣି। ଆପଣ ଯେତେ ପାରୁ ଘାଣ୍ଟି ପାରିବେ, ସେତେ ହିଁ ଭଲ। ଏଠି ଦେଖନ୍ତୁ, ମୁଁ ପୁଣି ଥରେ ଘିଅ ଦେଇଦେଇଛି। ଆପଣ ଯେତିକି ନେଇଥିଲେ ବେସନ, ତା'ର 3 ଡବଲ୍ ଅଧିକା ଘିଅ ଲାଗୁଛି, କାହିଁକିନା ମହେଶ୍ୱର ପାଗରେ ବହୁତ ହି ଅଧିକ ଘିଅ ୟୁଜ୍ ହୁଏ। ଯଦି ଆପଣ ହୋଟେଲ ପରି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବେ ଘାଣ୍ଟି ନେଇଛି। ଏଥିରେ ପୁଣି ଥରେ ମୁଁ ଅଳ୍ପ ଘିଅ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ପୁରା ଫୁଲିକି ଏକଦମ ପରଫେକ୍ଟ ଭାବେ ରେଡ଼ି ହେଇ ଆସିଲାଣି। ଆମର ବର୍ତ୍ତମାନ ଜାଲି ଜାଲି ଟାଇପ୍ର ଦେଖାଯାଉଛି ନା? ଏଇ ଜାଲି ଜାଲି ଟାଇପ୍ର ହିଁ ବହୁତ ହି ଭଲ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ମୁଁ ପୁଣି ଥରେ ହାଲକା ଘିଅ ଦେଇଦେଉଛି। ତାକୁ ଦେବା ପରେ ପୁଣି ଥରେ ଘାଣ୍ଟି ଚାଲିବେ। ଲଗାତାର ଘାଣ୍ଟିବେ, ନହେଲେ ବେସନ ଜଲ୍ଦି ତଳପଟୁ ଲାଗିଯିବ। ଆପଣ ଯଦି ଟିକେ ସମୟ ବି ଛାଡ଼ୁଛନ୍ତି, ସେ ପୁରା ଲାଗିଯିବ। ଏଠି ଦେଖିପାରୁଥିବେ, ମୁଁ ପୁଣି ଥରେ ଆଡ଼୍ କରିଦେଇଛି ଗରମ ଘିଅକୁ। ବର୍ତ୍ତମାନ ଚାଲନ୍ତୁ ଆମର ବାହାର କରିନେବା। ବର୍ତ୍ତମାନ ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ ବାହାର କରି ନେଉଛି। ତାକୁ ଗରମ ଥିବ ହିଁ ବାହାର କରିଦେବେ, ନହେଲେ ସେ ଜମା ଛାଡ଼ିବନି, ସେ ଲାଗିଯିବ ପେନ୍ରେ। ଦେଖିପାରୁଥିବେ, ଏଠି ମୁଁ ସବୁ ଗୁଡ଼ାକ ବାହାର କରିଦେଇଛି। ବାହାର କଲା ପରେ ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ଆପଣ ଛାଡ଼ିବା ପରେ ଗରମ ଥିବ, ହାଲକା ଗରମ ଥିବ ହିଁ ତାକୁ କାଟିବେ, ନହେଲେ ସେ ତାକୁ ଆପଣ ବିଲକୁଲ କାଟି ପାରିବେନି, ସେ ଆପଣଙ୍କର ଭାଙ୍ଗିଯିବ କାଟିଲା ବେଳେ। ଏହାକୁ ଧ୍ୟାନ ରଖିବେ ଯେ ଗରମ ଥିଲାବେଳେ ହିଁ କାଟିବେ। ଆପଣଙ୍କୁ କେମିତି ଲାଗିଲା, ନିହାତି ଜାଣିବେ। ବାଏ।